ତ ଆଜି କିଛି ଏମିତି ହେବ ବୋଲି ମୁଁ ଟୋଟାଲି ବି ଭାବିନଥିଲି। ଫାଇନାଲି ଏତେ ଦିନ ପରେ ମୁଁ ଏଇ ସର୍ଟସଟା ଆଣୁଛି, କାହିଁକିନା ଏଇଟା 2-4 ଦିନ ମିନିମମ୍ ଭିଡ଼ିଓ। ତ ମୁଁ ଆଜି ନେଇ ଆସିଲି। ତାପରେ ଏଠି ଠାକୁରଙ୍କ ନୀତି ଦିଆହେଉଥିଲା। ତାପରେ ଗୁପଚୁପ୍ ବାଲା ସହିତ ଆଇସ୍କ୍ରିମ୍ ବାଲା ବି ପଳେଇ ଆସିଥିଲା। ଆଉ ମୁଁ ତ ଭାଇ ବହୁତ ହି ଆଇସ୍କ୍ରିମ୍ ପ୍ରିୟ, ମୋର ବହୁତ ଫେଭରେଟ୍, ଗୁପଚୁପ୍ ବି ବହୁତ। ତ ମୁଁ ଖାଇ ଦେଇଥିଲି। ମୁଁ ଆଣିକି ଖାଇବାର ଖୁସିଟା ଆପଣମାନେ ଦେଖିପାରୁଥିବେ ନିହାତି ଭାବେ। ତ ଏତେ ଦିନ ହେଲା ଭିଡ଼ିଓଟା ଆସିପାରୁନଥିଲା ଏଇଥିପାଇଁ କି ଯେ ମୋତେ ଏଡ଼ିଟ୍ କରିବାକୁ, ମାନେ ଭିଡ଼ିଓ ଭ୍ୟୁ ନ ଆସିଲା, ଟୋଟାଲ୍ ଭଲ ହିଁ ଲାଗୁନି ବନେଇବା ପାଇଁ। ତ ସେଥିପାଇଁ ଏଇ ଜେଜେ କ'ଣ କହୁଛି, ବହୁତ ହି ମାନେ ଘଟିଆ ଇନସାନ ଗୋଟେ ହେଉଛି ଆମର ଇଏ। ତାପରେ ମୁଁ ପଳେଇ ଆସିଥିଲି ଏଇଠି ଦାଣ୍ଡ ଖରିକିବା ପାଇଁ। ତାପରେ ବଡ଼ବାପା ପଳେଇ ଆସିଥିଲେ। ଭୋଗ ହେବ ନା, ଭୋଗ ହେଇକି ତାପରେ ମହାଦୀପ ଟେକା ଯିବ। ତାପରେ ପିଲାମାନେ ବି ସବୁ ପଳେଇ ଆସିଥିଲେ। ତାପରେ ଭୋଗ ଫୋଗ ହେଇକି, ଆପଣମାନଙ୍କ ଗାଁରେ ବି ନିହାତି ଏଇଟା କମ୍ପଲସରି କି ନାହିଁ ମୁଁ ଜାଣିନି, ବଟ୍ ଆମ ଗାଁରେ ଏଇଟା ନିହାତି କମ୍ପଲସରି। ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଭିଡ଼ିଓ ଏଥିପାଇଁ ଆଣିପାରୁନି କି ଯେ ମୋତେ ମାନେ ଭ୍ୟୁ ନ ଆସିଲା ଟୋଟାଲି ଭଲ ଲାଗୁନି ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ମୁଁ ଚାହୁଁଛି କି ଏମିତି କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର।